मुदीवाना तो रूप रे, मुदीवाना तो हास रे, तो चेहरा हृदय रे हेला साईता, मुहली तो त्रिविदा सुन ओ साहिबा। जेपरिक आपण जानथिबे जे ए टिकटॉक एप्लीकेशन को एबे इंडिया रे बैन करा जायछि, सेथिबे आपनकु प्ले स्टोर रे एप्लीकेशन मिलिवनी। किंतु ता छडा आहरी किछि एप्लीकेशन अछि जोठी कि आपण आपनको क्रिएटिविटी देखै परिबे। तापर जदि आपनको ई एप्लीकेशन दरकार इंस्टॉल करिके आकु यूज करिया पय चाहौछन्थि त केमिति करिवे आजर वीडियो जानिबा। त वीडियो को स्किप करिवेनी, मूलरु शेष पर्यंत भलसे देखिबे। नमस्कार दर्शक बंधु, मु अभिजित आपनको स्वागत करछि मोर चैनल ओडिया टेक गैरेज को। भिडियोटि भल लागिले लाइक बटन को प्रेस करंतु, आउ आगको आसुथिबा नुआ टेक्नोलोजी भिडियोर अपडेट पाई ए सब्सक्राइब बटन सह ए बेल आइकन को दबाइ दिंतु। तबे आपण एटि देखि पारथिबे मु टिकटॉक एटि सर्च करछि, किंतु मते प्ले स्टोर रे टिकटॉक एप्लीकेशन मिलुनी। त आपण मु किछि तरीका बतेबी, सेथिरो गोटे तरीका हला आपणको सांग पाखरे जति एई एप्लीकेशन अछि, आपण कोनोसी शेयरिंग एप्लीकेशन जेमिति कि आपणको एटि देखाइ दउछि जेंडर किंबा सेरिड एडि आप्लिकेसन को यूज करके आप आप्लिकेसन आपन आनीपरिबे आउ इंस्टॉल करिपरिबे आपन को फोन रे। ता छडा आपन कोनोसी भी ब्राउजर जेमिति कि मु एठी क्रोम ब्राउजर यूज करिया जाउ छे, तेडि मु क्रोम ब्राउजर ऑन करली, तेडि मु सर्च करिबी टिकटॉक एपीके। तो मुझे टिकटॉक एपीके जेमिति सर्च करछि, आपन एठी देखि पारथिबे एठी बहुत गुडिया ऑप्शन मिल जाउ छे, जोठी कि मु ए लिंक कोनोसी लिंक भी यूज करके इंस्टॉल करिपरिबे। तो मु एतो प्रथम लिंक अछि ताको क्लिक करली, ଆଉ ଏଠି ଆପଣଙ୍କୁ ଡାଉନଲୋଡ଼ ଏପିକେର ଅପସନ୍ ଆସିଯାଉଛି, ମୁଁ ଏଠି ଡାଉନଲୋଡ଼ କରିଦେଉଛି। ତ ଏଇଟା ATMBର ଫାଇଲ୍ଟାକୁ ମୁଁ ଏଠି ଡାଉନଲୋଡ଼ କରୁଛି, ଆପଣ ଦେଖନ୍ତୁ ଏଠି ଡାଉନଲୋଡ଼ ହେଉଛି। ତ ଏଇଟା ଅଲରେଡ଼ି ଡାଉନଲୋଡ଼ ହେଇଗଲା ଏବେ। ତ ଯେହେତୁ ଏଇଟା ଗୋଟେ ଅନ୍ନୋନ୍ ଆପ୍ଲିକେସନ୍, ସେଥିପାଇଁ ମୋତେ କିଛି ୱାର୍ଣ୍ଣିଂ ମିଳୁଛି ଯେ ଏଇଟା ମୋର ଡିଭାଇସ୍ ପାଇଁ ହାର୍ମଫୁଲ୍ ହେଇପାରେ। ତ ଆପଣଙ୍କୁ ବାସ୍ ଏଇଟାକୁ ଆପଣଙ୍କୁ ଇଗ୍ନୋର କରିବାକୁ ପଡ଼ିବ। ଏଇଠି ଯେଉଁ ପାଖରେ ଦେଖିଥିବେ ଆପଣ ଯେଉଁ ଓକେ ବଟନ୍ ଅଛି, ତାକୁ ବାସ୍ ଏଇଠି ଓକେ ଆପଣଙ୍କୁ କ୍ଲିକ୍ କରିଦେବାର ଅଛି। ତ ମୁଁ ଏଠି ଓକେ ପ୍ରେସ୍ କରିଦେଲି। ତ ଏବେ ଆପଣଙ୍କୁ ମୁଁ ଦେଖିଦେଉଛି ଏଇଟା ଏବେ ଡାଉନଲୋଡ଼ ହେଇଯାଇଛି ସକ୍ସେସଫୁଲି। ତ ୟା ଉପରେ ମୁଁ ଏବେ କ୍ଲିକ୍ କରିଦେଉଛି। ତ ଯେମିତି ଆକୁ କ୍ଲିକ୍ କରୁଛି, ଏଇଠି ଆଉ ଥରେ ମୋତେ ୱାର୍ଣ୍ଣିଂ ଆସୁଛି ଏଇଟା ଆପଣଙ୍କ ଡିଭାଇସ୍ ତରଫରୁ ମିଳୁଛି କେଉଁ, କାହିଁକି ନା ଏଇଟା ଡିଭାଇସ୍ ମଧ୍ୟ ତାକୁ ଡିଟେକ୍ଟ କରୁଛି ଗୋଟେ ଅନ୍ନୋନ୍ ଆପ୍ଲିକେସନ୍। ତ ଆପଣ ଏଇଠି ସେଟିଂସକୁ ଯାଇକି ତାକୁ ପରମିସନ୍ ଦେବାର ଅଛି ଯେ ଆପଣ ଅନ୍ନୋନ୍ ଆପ୍ଲିକେସନ୍କୁ ମଧ୍ୟ ଇନଷ୍ଟଲ୍ କରିବା ପାଇଁ ପରମିସନ୍ ଦେଉଛନ୍ତି। ତ ଏଇଠି ମୁଁ ଆକୁ ପରମିସନ୍ ଦେଇଦେଲି, ତ ଏବେ ଆପଣଙ୍କୁ ଇନଷ୍ଟଲ୍ କରିବାର ପରମିସନ୍ ମିଳିଗଲା। ତ ଏବେ ଦେଖନ୍ତୁ ଇଏ ଇନଷ୍ଟଲ୍ ହେଉଛି ଏଠି, ତ ଇଏ ଇନଷ୍ଟଲ୍ ହେଇଗଲା। ତ ଏବେ ଆକୁ ଓପେନ୍ କରିବା, ଏବେ ଦେଖିବା। ତ ଇଏ ଟିକଟକ୍ ଆପ୍ଲିକେସନ୍ ଏବେ ଓପେନ୍ ହେଇଗଲା। ଦେଖନ୍ତୁ ଆପଣ ଯେମିତି ଟିକଟକ୍ରେ ଇଣ୍ଟରଫେସ୍ ଥିଲା ସେ ସେମ୍ ଇଣ୍ଟରଫେସ୍ ଏଠି ଆସିଛି। ଏବେ ଭିଡ଼ିଓ କଣ୍ଟେଣ୍ଟ ଆସିଯିବ, ତାକୁ ଆମେ ଦେଖି ୱେଟ୍ କରିବା। ଏଠି ସମୟ ଲାଗୁଛି ଭିଡ଼ିଓ, ହଁ ତ ଏଇଠି ଆପଣଙ୍କ ପ୍ରଥମ ଭିଡ଼ିଓ କଣ୍ଟେଣ୍ଟ ଦେଖନ୍ତୁ ଆସିଯାଇଛି। ତ ଏପରି ଭାବରେ ଆପଣ କୌଣସି ଭିଡ଼ିଓ କଣ୍ଟେଣ୍ଟ ଆପଣ ବନେଇ ପାରିବେ ଆଉ ଦେଖି ମଧ୍ୟ ପାରିବେ, ଆପଣ ଟିକଟକ୍ ଆପ୍ଲିକେସନ୍କୁ ୟୁଜ୍ କରିପାରିବେ। ତେବେ ଏବେ ଆପଣ ବୁଝିପାରିଥିବେ ଯେ ଆପ୍ଲିକେସନ୍କୁ କେମିତି ଇନଷ୍ଟଲ୍ କରିବେ ଯଦି ଆପଣଙ୍କୁ ଏଇ ଆପ୍ଲିକେସନ୍ ପ୍ଲେ ଷ୍ଟୋର୍ରେ ମିଳୁନି। ତ ଏବେ ଆପଣଙ୍କ କାମ ହେଲା ଯେ ଏଇ ଆପ୍ଲିକେସନ୍ର ଠିକ୍ସେ ବ୍ୟବହାର କରି ଆପଣ ଭଲ ଭଲ କଣ୍ଟେଣ୍ଟ ବନାନ୍ତୁ ଆଉ ଆପଣ ନିଜର କ୍ରିଏଟିଭିଟି ଦେଖାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି ତେବେ ଲାଇକ୍ କରନ୍ତୁ, ଆଉ ଆଗକୁ ଆସୁଥିବା ଭିଡ଼ିଓକୁ ମିସ୍ ନ କରିବା ପାଇଁ ଏ ଯେଉଁ ରେଡ୍ ବଟନ୍ ଅଛି ତାକୁ ପ୍ରେସ୍ କରି ସବସ୍କ୍ରାଇବ୍ କରନ୍ତୁ ଓ ସାଥିରେ ସେଇ ଘଣ୍ଟି ବଟନ୍କୁ ମଧ୍ୟ ଦବାଇ ଦେବେ। ପୁଣି ଆଉଥରେ ମିଶିବା ଆଉ ଏକ ନୂଆ ଟେକ୍ନୋଲୋଜି ଭିଡ଼ିଓ ସହିତ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।